ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଅଲ୍ କ୍ଲାସେସ୍ ଏକାଡେମୀରେ। ଆଜି ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଇତିହାସ ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ ବିଷୟରେ ଆଲୋଚନା କରିବାକୁ ଯାଉଛି। ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କି ଟିପି ଅଲ୍ କରିଦିଅ ଓ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ସବୁ ବୁଝିପାରିବେ। ଦେଖନ୍ତୁ, ଦ୍ୱିତୀୟ ଗୋଲ ଟେବୁଲ୍ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଏହା ଏମସିକ୍ୟୁ ବି ଆସିପାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ମାନେ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଦେଖନ୍ତୁ, ଏଇଟା ବି ଏମସିକ୍ୟୁରେ ପଡ଼ିପାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଯୋଗ ଦେଇଥିଲେ? ମାନେ କଂଗ୍ରେସର ଏକମାତ୍ର ପ୍ରତିନିଧି ଗାନ୍ଧିଜୀ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ମାନେ ଏହି ବୈଠକ ଯେଉଁ ହୋଇଥିଲା, ସେଇ ବୈଠକରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଦେଖନ୍ତୁ, ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବେ ଆକ୍ଷେପ କରିଥିଲେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଏମସିକ୍ୟୁ। ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ମାନେ ଗାନ୍ଧିଜୀକୁ କିଏ ଧମକାଇଥିଲେ? ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫଟକା ତୁଲ୍ୟ। ଦେଖନ୍ତୁ, ଗାନ୍ଧିଜୀ ଏହି ଧମକାଇଥିବାକୁ ନ ଡରି ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫଟକା ତୁଲ୍ୟ। ଭାରତୀୟଙ୍କ ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା, ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଦେଖନ୍ତୁ, ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମାନେ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931ରେ ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଉ ସବୁ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସବୁ ଇନଫର୍ମେସନ୍ ମିଳିପାରିବ।